ଆଜି ମୋ ପୁଅର ଦେହ ଭଲ ନାହିଁ। ଜେଜେମା ସାଙ୍ଗମାନେ ତା ପାଖକୁ ବାହାରିକି ଯିବା ପାଇଁ ତା ପାଇଁ ଏଠି ଆଳୁ ସିଝେଇଛି, ଝୋଳ କରିବି। ମସଲା କଷା ହେଉଛି। ଏଠି ମୋ ଝିଅ ଟିକେ ଶାଗ ଖାଇବାକୁ ଭଲ ପାଏ, ତା ପାଇଁ ଶାଗ। ପୁଅର ଏଠି କଟା ହେଇଛି ଆଳୁ, କାଙ୍କଡ଼, ନାଡ଼ୁକା, କୁନ୍ଦୁରି ଭଜା ହବ। ଏଟା ପୁଅ ଝିଅଙ୍କର ବେଷ୍ଟ ଖାଦ୍ୟ। ଜହ୍ନି ସୋୟାବିନ ବଡ଼ି ରସା ରସା ହେଇଛି। ଏଠି ଅଟା ଦଳାଯିବ, ରେଡ଼ି କରିକି ରଖିଛି। ଆଉ ଏଠି ଡାଲି ହେଇଛି। ଏଠି ଆମର ଭାତ ହେଇସାରିଛି। ଭାତ ଆମେ ଖାଇକି ବାହାରିବୁ। ଏଇସବୁ ଖରାବେଳ ଆଇଟମ୍ ବାହାରିବା 3ଟା 4ଟା ବେଳକୁ। ତାକୁ ଟିକେ ଦେହ ଭଲ ନାହିଁ, ତା ପାଇଁ ଯାଇକି ମେଡ଼ିକାଲରୁ ଏଇସବୁ ମେଡ଼ିସିନ ଆଣି ଏଠି ରଖିଛି। ସାଙ୍ଗମାନେ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ଯେମିତି ମୋ ପୁଅର ଦେହ ଭଲ ହେଇଯାଉ। ବଡ଼ କଷ୍ଟ ପାଉଛି। ହଷ୍ଟେଲ ଛାଡ଼ି ଦିଆହେଇଛି ତାକୁ, ସେଇଥିପାଇଁ ପୁଅ ଝିଅ ଭିଡ଼ିଓ କରିପାରୁନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ରୁହନ୍ତୁ, ଆମର ତ ସବୁ ଚୁଲିରେ ରୋଷେଇ। ଗ୍ୟାସ୍ଟା କାଁ ଭାଁ ପାଇଁ ରୁହେ, ଏମର୍ଜେନ୍ସି ପାଇଁ। ମୋତେ ତ ସବୁ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୁଁ ନିଜେ କାଠ କାଟେ, ନିଜେ ବାଡ଼ିରେ ଚାଷ କରେ। ଆମର ପରିବା ସବୁ କିଣା ନାହିଁ, ଆମର ବାଡ଼ିରେ। କୁନ୍ଦୁରି ପାଖରୁ, ଜହ୍ନି ପାଖରୁ, ଶାଗ, ପୁଅ ଯେମିତି ଦେଖେଇଥିଲା ଭିଡ଼ିଓରେ। କ'ଣ କରିବେ, ଛୁଆମାନଙ୍କୁ ତ ପଇସା ଦିଆହେଉଛି ନା। ମୁଁ ଏକା ପାରୁଛି, ଯାହା ଭିଡ଼ିଓ କରୁଛି।